ଲକ୍ଷ୍ମୀକାନ୍ତ ନାୟକ ଯିଏ ପ୍ରିନ୍ସିପାଲ ଅଛନ୍ତି ସେ ପଇସା ଖାଇ ରଖୁଛନ୍ତି ସେମାନେ ଯାହାକି ଦଶମ ଶ୍ରେଣୀ ଛୁଆଙ୍କୁ ପଢେଇବାକୁ ତାଙ୍କର ଯୋଗ୍ୟ ନୁହେଁ ସେ କିନ୍ତୁ ଡିପ୍ଲୋମା ଛୁଆଙ୍କୁ ପଢାଉଛନ୍ତି ସେଥିପାଇଁ ଆପଣମାନେ ଜାଣିପାରୁଥିବେ ଏଠି ଛୁଆଙ୍କ ହାଲ କ'ଣ ଏବଂ ସେଥିପାଇଁ ଏଠି ରେଜଲ୍ଟ ଖରାପ ହେଉଛି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆପଣ ଏତିକି ଜଣାଇବା ଯେ ପ୍ରାକ୍ଟିକାଲଟା ଆମର କେମିତି ହଉ ଆମର ଉଦ୍ଦେଶ୍ୟ ଏବଂ ଟିଚର ମାନେ ଯେମିତି ଭଲ ଟିଚର ମାନେ ରହିବେ ଆମର ଏତିକି ପ୍ରାକ୍ଟିକାଲଟା ଯୋଉ ହଉଛି ସେ ଅନୁସାରେ ଆଉ କିଏ କହିବ।